ମଦ୍ୟପ ପୁଅର କାଠ ଫଳିଆ ଚୋଟରେ ବାପାବ୍ରତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାସନ କାର୍ଡରେ ମିଳିଥିବା ଚାଉଳ ବିକ୍ରି କରି ମଦ ପିଇ ଦେଇଥିଲା ପୁଅ। ବାପା ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ପୁଅ କାଠ ଫାଳିଆରେ ବାପା ମୁଣ୍ଡରେ ଆଘାତ ଦେଇଥିଲା। ଗୁରୁତର ବାପା ନିତାଇ ବିଶ୍ୱାସକୁ ପଡ଼ିଆ ଘର ଲୋକ ଯାହା ସୂଚନା ମଧ୍ୟ ରହିଛି କି ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିଲେ। ପରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏରେ ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ପୁଅ ବିଦ୍ୟୁତ ବିଶ୍ୱାସକୁ ଗିରଫ କରିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ସୁମିତ ଘଣ୍ଟ। ସୁମିତ, ପୁରା ଘଟଣା କ'ଣ ରହିଛି? ଦେଖନ୍ତୁ ବିଷ୍ଣୁ, ନିହାତି ଭାବରେ ଏ ଯୋଉ ଘଟଣା କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନସ୍ଥ ଥିବା ଖଣ୍ଡା ପଞ୍ଚାୟତରେ ଏଇ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଯୋଉ ଘଟଣା ପୁରାପୁରି ସମ୍ପର୍କରେ କହିବାକୁ ଗଲେ ଯୋଉ ମଦ୍ୟପ ପୁଅଙ୍କର କାଠ ଫାଳିଆରେ ଯୋଉ ଆଘାତ ଦେଇଥିଲେ ସେଥିରେ ବାପାଙ୍କର ମୃତ୍ୟୁ ହୋଇଛି। ଯାହାକି ସ୍ପଷ୍ଟ ସେଠାରେ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି, ମାଆର ସିନ୍ଦୁର ପୁଅ ନିଜେ ପୋଛି ଦେଇଛି। ଏ ଯୋଉ ଘଟଣା ବିଷୟରେ ଯଦି ପୁରାପୁରି ବିଷୟ ଆମେ ଯଦି କହିବାକୁ ଗଲେ, ଗତ 13 ତାରିଖ ଦିନ ବାପା ନିତାଇ ବିଶ୍ୱାସ ପୁଅ ବିଦ୍ୟୁତ ବିଶ୍ୱାସକୁ ରାସନ କାର୍ଡ ଦେଇ ପଞ୍ଚାୟତ ଅଫିସକୁ ଚାଉଳ କିଣିବାକୁ କହିଥିଲେ। ପୁଅ ବିଦ୍ୟୁତ ବିଶ୍ୱାସ ଚାଉଳ ଆଣି ବଜାରରେ ବିକ୍ରି କରିଦେଇଥିଲେ ଏବଂ ସବୁତକ ଟଙ୍କାରେ ମଦ ପିଇ ଦେଇ ଘରକୁ ଫେରିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଏକ ଝଗଡା ମଧ୍ୟ ହୋଇଥିଲା। ଏହାପରେ ସେମାନଙ୍କ ମଧ୍ୟରେ କିଛି ଝଗଡା ହୋଇଥିଲା। ଝଗଡା ହୋଇ ଉତ୍ତ୍ୟକ୍ତ ହୋଇ ପୁଅ ବାପାକୁ କାଠ ଫାଳିଆରେ ଶକ୍ତ ଆଘାତ ଦେଇଥିଲା, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ତାପରେ ତାଙ୍କର ସେ ଘଟଣାସ୍ଥଳରେ ହିଁ ହଠାତ୍ ସେ ତଳେ ପଡିଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ପରେ ସାହି ପଡିଶା ଏବଂ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଯୋଉ ବାପା ଥିଲେ ବାପାଙ୍କୁ ନେଇକି ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅତ୍ୟଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋରାପୁଟକୁ ମଧ୍ୟ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରିଥିଲେ। ନିତାଇ ବିଶ୍ୱାସଙ୍କର ଯୋଉ ପୁତୁରା ରହିଥିଲେ, ପୁତୁରା ନିଜେ ଗତକାଲି ଏକ ଏତଲା ଦେଇଥିଲେ, ଉମରକୋଟ ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଉମରକୋଟ ପୋଲିସ ଗତକାଲି ଯୋଉ ମଦ୍ୟପ ପୁଅ ରହିଛି, ମଦ୍ୟପ ପୁଅକୁ ଥାନାରେ ଆଣିକି ଅଟକ ରହିଛି ଏବଂ ପୁରାପୁରି ଭାବରେ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ କରିଦେଇଛି ଉମରକୋଟ ପୋଲିସ। ନିହାତି ଭାବରେ ଯାହା ସୂଚନା ମଧ୍ୟ ରହିଛି କି ମଦ୍ୟପ ପୁଅର କାଠ ଫାଳିଆ ଚୋଟରେ ବାପା ମୃତ, କେଉଁଠି ନା କେଉଁଠି ମଦ ପାଇଁ ଏଭଳି ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ସୁମିତ ଆପଣ ସମସ୍ତ ସୂଚନା ପାଇଁ।